ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ONR ଟିଭିକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର ଉପରେ। ନଜର ପକାଇବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବର। ଯୁକ୍ତ ଦୁଇ କଲେଜରେ ଚଳିତ ବର୍ଷ ନାମଲେଖା ନେଇ ସଂଶୟ। ବହୁ ଆପତ୍ତି ଅଭିଯୋଗ ପରେ ଲଖନପୁର ସୀମାନ୍ତ ଅନିଶଖଣ୍ଡ ମୌଜାର ଆଞ୍ଚଳିକ ହାଇସ୍କୁଲ ମୁରଲିପାଲିକୁ ସରକାର ଉନ୍ନତି କରି ଉଚ୍ଚ ମାଧ୍ୟମିକ ସ୍କୁଲ ଭାବେ ଘୋଷଣା କରିଥିଲେ। ଚଳିତ ବର୍ଷଠାରୁ ଯୁକ୍ତ ଦୁଇ କଲାରେ ନାମ ଲେଖାଇବା ନେଇ ଛାତ୍ରଛାତ୍ରୀ, ଅଭିଭାବକଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଥିଲା। ଏପରିକି ବୁଦ୍ଧିଜୀବୀ, ରାଜନୈତିକ ନେତୃବୃନ୍ଦ ଓ ଏ ବର୍ଷ ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀ ଝାରସୁଗୁଡ଼ା ଆସି ବ୍ରଜରାଜନଗର ବିଧାୟିକା ଅଲକା ମହାନ୍ତି, ଏମ୍ପି ସୁରେଶ ପୂଜାରୀ, ଜିଲ୍ଲାପାଳ ସରୋଜ ସାମଲ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଭେଟି କୃତଜ୍ଞତା ଜ୍ଞାପନ କରିଥିଲେ। ବିଧାୟିକା ମହାନ୍ତି ଉତ୍ସାହିତ ହୋଇ ଗତ 23 ତାରିଖରେ ବିଧାୟିକା ପାଣ୍ଠିରୁ ଯୁକ୍ତ ଦୁଇ ନେଇ ଅତିରିକ୍ତ ଶ୍ରେଣୀ କୋଠରୀ ପାଇଁ 10 ଲକ୍ଷ ଟଙ୍କା ଅନୁପ୍ରଦାନ କରିଥିଲେ। ତେବେ ସରକାରଙ୍କ ଘୋଷଣା ମତେ 2022-23 ଶିକ୍ଷାବର୍ଷରୁ ନାମଲେଖା ଆରମ୍ଭ ହେବା କଥା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଉପରେ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ ହୋଇନାହିଁ। ଗୋଟିଏ ବର୍ଷ ନଷ୍ଟ ହୋଇଯିବା ଆଶଙ୍କା କରି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ କରିଛନ୍ତି। ଅଞ୍ଚଳବାସୀ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ପୁଷ୍ପାଞ୍ଜଳି ମିଞ୍ଜ କହିଛନ୍ତି, ଚଳିତ ବର୍ଷ ନୁହେଁ, ଆସନ୍ତା ଶିକ୍ଷାବର୍ଷରୁ ଏହି କଲେଜରେ ନାମଲେଖା ଆରମ୍ଭ ହେବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାର ବିଦ୍ୟୁତ ଉତ୍ପାଦନ ନିଗମର ଇ-ଥର୍ମାଲ ପ୍ରକଳ୍ପରେ ମଙ୍ଗଳବାର ଦୁର୍ଘଟଣା ଘଟି ଜଣେ ଠିକା ଶ୍ରମିକ ଆହତ ହୋଇଛନ୍ତି। ସେ ହେଲେ ରେମଣ୍ଡା ଝରକଟାପଡ଼ାର ଜିତେନ୍ଦ୍ର ଭୋଇ। ସେ କାମ କଲାବେଳେ ତାଙ୍କ ଗୋଡ଼ରେ ଗରମ ପାଣି ପଡ଼ିଛି। ଫଳରେ ତାଙ୍କର ବାମ ଗୋଡ଼ ପୋଡ଼ିଯାଇଥିବା ଜଣାପଡ଼ିଛି। ତାଙ୍କୁ ଚିକିତ୍ସା ପାଇଁ ପ୍ରକଳ୍ପ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରତିଷ୍ଠା ଦିବସରେ ଦ୍ୱିତୀୟ ଦିନରେ କଲୋନୀ ପରିସରରେ ଥିବା ରାଜୀବ ଗାନ୍ଧୀ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ପ୍ରକଳ୍ପ ପରିସରରେ ଦୁର୍ଘଟଣା ଘଟିଛି। ଏନେଇ ଓପିଜିସି ଅଧିକାରୀ ଏନ୍ ଏନ୍ ଷଡ଼ଙ୍ଗୀ କହିଛନ୍ତି, ପ୍ରକଳ୍ପରେ କାର୍ଯ୍ୟରତ ଠିକା ଶ୍ରମିକ ଜଣଙ୍କ ଯାଉଥିବା ବେଳେ ଡ୍ରେନ୍ରେ ପଡ଼ିଯାଇଥିଲେ। ଫଳରେ ତାଙ୍କ ଗୋଡ଼ ଗରମ ପାଣିରେ ପୋଡ଼ିଯାଇଛି। ସେ ପ୍ରକଳ୍ପ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର। ମଦ ବିକ୍ରି ବିରୋଧରେ ପୌରାଧ୍ୟକ୍ଷଙ୍କୁ ଦାବିପତ୍ର। ବେଲପାହାଡ଼ ପୌର ପରିଷଦ ଅନ୍ତର୍ଗତ 11 ନମ୍ବର ୱାର୍ଡ ମିର୍ଦ୍ଧାଡେରା ସରକାରୀ ବିଦ୍ୟାଳୟ ନିକଟ ଏକ ହୋଟେଲରେ ବେଆଇନ ମଦ ବିକ୍ରି ହେଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ମଙ୍ଗଳବାର ବେଲପାହାଡ଼ ପୌରାଧ୍ୟକ୍ଷ ନିମାଇଁ ଚରଣ ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରି ମଦ ବିକ୍ରି ଉପରେ ରୋକ୍ ଲଗାଇବା ପାଇଁ ଅନୁରୋଧ କରିଛନ୍ତି। ସେମାନେ ଅଭିଯୋଗରେ ଦର୍ଶାଇଛନ୍ତି, ନିକଟରେ ସ୍କୁଲ ଓ ଜନବସତି ରହିଥିବା ବେଳେ ଏଠାରେ ନିଶାସକ୍ତ ବ୍ୟକ୍ତିମାନେ ଅନେକ ସମୟରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏହାର ପ୍ରଭାବ ଗ୍ରାମବାସୀଙ୍କ ଉପରେ ପଡ଼ୁଛି। ପୌରାଧ୍ୟକ୍ଷ ପଣ୍ଡା ଏ ସମ୍ପର୍କରେ ଅବଗତ ହେବା ପରେ ବେଲପାହାଡ଼ ଥାନା ପୁଲିସ ଓ ଅବକାରୀ ବିଭାଗ ଦୃଷ୍ଟିକୁ ଆଣିଛନ୍ତି। ପରବର୍ତ୍ତୀ ଖବର। ଫସଲ ବୀମା ଅର୍ଥ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶ। ପଦ୍ମପୁର ଉପନିର୍ବାଚନ ପକ୍ଷରୁ ଚାଷୀ ପ୍ରସଙ୍ଗକୁ ନେଇ ଏହି ଅଞ୍ଚଳରେ ରାଜନୀତି ଜୋରଦାର ହୋଇ ଚାଲିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କୁ ବୀମା ରାଶି ମିଳୁନଥିବା ନେଇ କୃଷକମାନେ ଦୀର୍ଘଦିନ ଧରି ଦାବି କରି ଆସୁଥିଲେ। ସୋମବାର ପଦ୍ମପୁର ଉପନିର୍ବାଚନ ଲାଗି ଭାଜପା ପ୍ରାର୍ଥୀ ହୋଇଥିବା ପ୍ରଦୀପ ପୁରୋହିତ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ ନାମାଙ୍କନ ଦାଖିଲ ଲାଗି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ସେଠାରୁ ଫେରି ଆସିଥିଲେ। ଚାଷୀଙ୍କୁ ବୀମା ରାଶି ନ ମିଳିବା କଥାରେ ଚାଷୀଙ୍କ ସହ ଆଲୋଚନା କରିବା ପରେ ସେ ନାମାଙ୍କନ ଦାଖଲ କରିନଥିଲେ। ଏହି ପ୍ରସଙ୍ଗରେ ମଙ୍ଗଳବାର କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପ୍ରତିକ୍ରିୟା ଦେବା ପରେ ରାଜ୍ୟ ରାଜନୀତି ଆହୁରି ସରଗରମ ହୋଇଛି। ପରବର୍ତ୍ତୀ ଖବର। ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ସବସିଡି। ରାଜ୍ୟର ମରୁଡ଼ି ପ୍ରଭାବିତ ଅଞ୍ଚଳର ପୀଡ଼ିତ ଚାଷୀଙ୍କୁ 200 କୋଟି ଟଙ୍କାର ଇନପୁଟ୍ ସହାୟତା ରାଶି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଏନେଇ ଘୋଷଣା କରିଛନ୍ତି। ଏହି ସମସ୍ତ ଅର୍ଥ ରାଜ୍ୟ ସରକାର ନିଜେ ରାଜକୋଷରୁ ପ୍ରଦାନ କରିବେ। ମିଳିଥିବା ରିପୋର୍ଟ ଅନୁଯାୟୀ ବର୍ଷା ଅଭାବରୁ ରାଜ୍ୟର 12 ଜିଲ୍ଲାର 64 ବ୍ଲକ ଏବଂ 15 ପୌରାଞ୍ଚଳରେ ଥିବା ପ୍ରାୟ 2,63,560 ହେକ୍ଟର ଜମି ଚାଷରେ 33% କିମ୍ବା ଏହାଠାରୁ ଅଧିକ ଫସଲ ହାନି ହୋଇଛି। ଅଥଚ ଏପର୍ଯ୍ୟନ୍ତ ମରୁଡ଼ି ପୀଡ଼ିତ ଅଞ୍ଚଳର ବହୁ ସଂଖ୍ୟକ ଚାଷୀ ଫସଲ ବୀମା ରାଶି ପାଇପାରି ନାହାନ୍ତି। ଏ ସମ୍ପର୍କରେ ରାଜ୍ୟ ସରକାର କ୍ରମାଗତ ଭାବେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଅଧୀନ ବୈଷୟିକ ଉପଦେଷ୍ଟା କମିଟିକୁ ଜଣାଇବା ସହ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର। ଖସୁଛି ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶୀତର ପ୍ରକୋପ ବୃଦ୍ଧି ପାଉଛି। ଫୁଲବାଣୀରେ ତାପମାତ୍ରା 10.5 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇଛି। ସେହିପରି ରାଜ୍ୟର ତିନିଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀକୁ ଖସିଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରୁ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଭବାନୀପାଟଣା, କୋରାପୁଟ ଓ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ା 12.6, କେନ୍ଦୁଝର 13, ହୀରାକୁଦ 12.2, ବୌଦ୍ଧ 14.9, ସୁନ୍ଦରଗଡ଼ 14, ବୌଦ୍ଧ 13.5, ଦେବଗଡ଼ 13, ସୋନପୁର 14.6, ଅନୁଗୁଳ 14, ବାରିପଦା 15, ବାଲେଶ୍ୱର 15.2, କଟକ 16.4 ଏବଂ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 16 ଡିଗ୍ରୀ ସେଲସିୟସରେ ରେକର୍ଡ କରାଯାଇଛି।